Good morning madam. ତୁ କଣ ଡେଲି ଡେଲି ଅଫିସ ଆସିବା ଲେଟ୍ କଲୁଣି? ଶୀତ ଦିନଟା ତ, ବେଡସିଟ୍ ଜମା ଛାଡ଼ିଲାନି। କାଲି କୋଉଠି ଥିଲୁ? ଛୁଟିରେ ଥିଲି ତ, ସେଥିପାଇଁ ଫ୍ୟାମିଲିକି ନେଇ ପୁରୀ ପଳେଇଥିଲି। ପୁରୀ ବୁଲିବାକୁ ଗଲୁ ବୋଲି କଣ କ୍ଲାଏଣ୍ଟଙ୍କର ଫୋନ ଉଠେଇବୁନି? ତୋ ଦ୍ୱାରା ଟାର୍ଗେଟ ଫୁଲଫିଲ୍ ହଉନି, ପ୍ରଡକ୍ଟ ସେଲ୍ କରିପାରୁନୁ, ଫଲୋଅପ୍ ବି ନେଇପାରୁନୁ। ଅଫିସ ଆସୁଛୁ କଣ ଶୋଇବାକୁ? ମୋର ତ ସବୁ ଟାର୍ଗେଟ ଫୁଲଫିଲ୍ ହଉଛି। ମୁଁ ଫଲୋ ବି ପୁରା ଆଗ୍ରେସିଭଲି ନଉଛି। ତାହେଲେ ସେଲ୍ କଣ ପାଇଁ ହଉନି? ଅଫିସରୁ ଛୁଟି ନେଇ କଣ ଘରେ ଶୋଉଛୁ? ପୁରା ସପ୍ତାହ କାମ କଲେ ଗୋଟିଏ ଦିନ ଛୁଟି ମିଳୁଛି। ଆଉ ତୁ କଣ ମହାରାଜା, ତତେ 8 ଦିନ ଛୁଟି ମିଳିବ? ମ୍ୟାଡାମ, ଆପଣ ମୋ ସହିତ ଠିକ ସେ କଥା ହୁଅନ୍ତୁ। ତୁ ମତେ କଥା ହେବା ଶିଖେଇବୁ? ଏବେ ତତେ ଅଫିସରୁ କାଟିଦେବି। ଭିକାରୀ ହେଇଗଲେ ଆଉ, ପୁରା ତ ଭିକାରୀ ହେଇଗଲେ ଆଉ ତମର ପିଏ, ଡିଏ, ଟିଏ, ଚୁତିଆମି ସବୁ କାଟି କୁଟିକି 14,400 ମିଳୁଛି। ସେଇଟା ନଦେଲେ କଣ ମୁଁ ଉପାସ ଶୋଇବି? ସେତିକି ବି ତତେ କେହି ଦେବେନି। ସେଇଟା ବି ମୁଁ ଆଉ କରିବାକୁ ଚାହୁଁନି। ଆଉ କଣ ଭିକ ମାଗିବୁ? ଏଟା କଣ ବେ? ନିଜର ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିବି ଆଉ ସେ ଚ୍ୟାନେଲରେ ଡେଲି ତମ ଅଫିସ କି ସୁଧିବି। ଏ, ଶୁଣ ଶୁଣ ଶୁଣ, ତମ ଦରମା ବି ବଢେଇ ଦେବି, ଇନସେଣ୍ଟିଭ ବି ବଢେଇ ଦେବି। ସେଇ ଇନସେଣ୍ଟିଭ କି ଭାଷା ସହିତ ଗ୍ରାଇଣ୍ଡିଙ୍ଗ କରି ଡେଲି ସୁଧିବି।